ଦେଖୁଛନ୍ ମା, ସେଥିଲାଗି ସଜେଇ ହେଉଛେ ସବୁ ପୂଜା ମଣ୍ଡପ। ସମ୍ବଲପୁର ଜିଲ୍ଲାନେ ବେଶ ଧୁମଧାମ ଥି ଦୁର୍ଗା ପୂଜା ମନେଇଥିସନ୍ ସହରବାସୀ। ଧନୁପାଲିନେ ମାଆଙ୍କର ପ୍ରାୟ 7 ଫୁଟର ମୂର୍ତ୍ତି ବନାଉଛନ୍ କୋଲକାତା ନୁ ଆଇଥିବାର ମୂର୍ତ୍ତି କାରିଗର। ସାଜସଜା ଉପରେ ବେଶୀ ଗୁରୁତ୍ୱ ଦିଆଯାଉଥିବାର ବେଳେ ଇଥର ଭସାଣୀ ଉତ୍ସବକେ ନିଆରା ଢଙ୍କି କରାଯିବା। ରଙ୍ଗୀନ ଲାଇଟ୍ ମାହୋଲକେ ଚାନ୍ଚାନ୍ ଲଗାବାର ସଙ୍ଗେ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ ବି କରାଯାଇଛି ବୋଲି କହିଛନ୍ କମିଟି ମେମ୍ବର। ଷଷ୍ଠୀ ନୁ ମୂଲ ହେବା ମାଙ୍କର ପୂଜା। ଦଶମୀ ତକ ରୀତିନୀତି ନେ ମାଙ୍କର ପୂଜା କରାଯିବା। ଭିନ୍ ଭିନ୍ ରକମର ଖେଚୁଡ଼ି ଭୋଗ ସାଙ୍ଗେ ମାଙ୍କର ପାଖେ ଚରୁ ଅନ୍ନ ଭୋଗ ଲାଗି ହେବା। ତୋରଣ ଆମେ ଏଥର କୋଲକାତାର ଗୋଟେ ପ୍ୟାଲେସ୍ର ଗୋଟେ କପି କରାହେଇଛେ, ଯେଉଁଟାକି ବହୁତ ସୁନ୍ଦର ଆକର୍ଷଣ ହେବ। ସେଥିରେ ମୁଖ୍ୟ କେନ୍ଦ୍ର ବିନ୍ଦୁ ହେବ, ତାପରେ ଆମର ଗେଟ୍ର ସାଜସଜ୍ଜା ପୁରା ଆଇସ୍କ୍ରିମ୍ କାଠିରେ ସେଟା ହେବ। ଦେଖିଲେ ଆପଣ ମୋତେ ଲାଗୁଛି ସାରା ଓଡ଼ିଶାରୁ ଏଇଟା ବେଷ୍ଟ ହେବ ଲାଗୁଛି। ଆଉ ମୂର୍ତ୍ତିର ସାଜସଜ୍ଜା ଆମର କଟକର ଗୋଟେ କାରିଗର ଆସୁଛନ୍ତି, ଯେଉଁଟାକି ସେଟା ବି ଅଲମୋଷ୍ଟ 80% କାମ ସରିଯାଇଛି। ମୂର୍ତ୍ତିର ଉଚ୍ଚତା ଆମର 7 ଫୁଟ ଉଚ୍ଚତା ରହୁଛି ଏବଂ ସେଥିରେ ସମସ୍ତ ଦେବାଦେବୀ ପୂଜା ପାଇବେ, ଯେମିତି ମାଆ ସରସ୍ୱତୀ, ଶ୍ରୀ ଗଣେଶ, କାର୍ତ୍ତିକ, ଏମିତି ସମସ୍ତେ ପୂଜା ସେଥିରେ ସାଙ୍ଗରେ ଆମେ ନେଇକି ପୂଜା କରୁ। 1 ତାରିଖ ନୁ କୈଳାସ ଦିବସ ଆରମ୍ଭ ହେଇଯିବା, ଆଉ 2 ତାରିଖ ଆମର ମହାସପ୍ତମୀ ପୂଜା ଅଛେ, 3 ତାରିଖ ମହାଅଷ୍ଟମୀ ପୂଜା ଅଛେ, 4 ତାରିଖ ମହାନବମୀ ପୂଜା ଅଛେ, ଆଉ 5 ତାରିଖ ଆମ ଦଶମୀ ପୂଜା ଅଛେ। ଦେଖୁନ୍, ଏଥର ସପ୍ତମୀ ମୁଁ ଧରିକରି ଦଶମୀ ତକ ପ୍ରତିଦିନ ସମସ୍ତଙ୍କୁ ଅନ୍ନଭୋଗର ବ୍ୟବସ୍ଥା କରାହେଇଛେ। ଆମର ଧନୁପାଲି ପୂଜା କମିଟି ଆମେ ପିଢ଼ି ବାଇ ପିଢ଼ି ତାମାନେ କରି ଆସୁଛୁ। ଆଧୁନିକ ଯୁଗ ବଦଳୁଛେ, ସେଇ ହିସାବେ ଆମେ ବି ପୂଜା ସେଇ ହିସାବେ ଆମେ କରୁଛୁ, ନୂଆ ନୂଆ ଟେକ୍ନିକ୍ କରିକିରି। ଆଗ ଆମେ ଲାଇଟ୍ରେ ଏତେ ନାଇଁ ଥାଇ, ଖାଲି ଲିଚୁ ଲାଇଟ୍ ଟିକେ ଆମେ ଲଗେଇକିରି ପୂଜା କରୁଥିଲୁ। ଆଉ ଆମର ପେଣ୍ଡାଲ ବି ନାଇଁ ଥାଇ ଆଗ, ଯେ ଆମେ ତାଲପତ୍ରୀ ଢାପିକିରି ଆମେ ମାଆଙ୍କୁ ଆରାଧନା କରୁଥିଲୁ। ଆଉ ଏବେ ତ ଯୁଗ ବଦଲିଲା, ସେ ଯୁଗ ସାଙ୍ଗେ ଆମେ ବି ବଦଲିଛୁ। ଆଉ ସେନ୍ତା ଗୋବିନ୍ଦ ତୋଲାନେ ବି ଇଥର ଦୁର୍ଗା ପୂଜା ବେଶ ଧୁମଧାମଥି ମନାବେ, ସେଥିଲାଗି ମେଢ଼ କାମ ମୁଲ ହେଇଯାଇଛି। ଦୁର୍ଗାଙ୍କର ଶାନ୍ତରୂପ ମା ଭୁବନେଶ୍ୱରୀଙ୍କୁ ଇ ମଣ୍ଡପନେ ପୂଜା କରାହେବା। ଇ ବଛର ଗୋବିନ୍ଦ ତୋଲାନେ ହେଉଛେ ଚାନ୍ଦି ମେଢ଼। ମାଙ୍କର ମୂର୍ତ୍ତି ବନା କାମ ସର୍ବାର ଉପରେ ଥିବାର ବେଳେ ଇନ ବି ସାଜସଜା ଉପରେ ଗୁରୁତ୍ୱ ଦିଆଯାଇଛେ। ଭସାଣୀ ଉତ୍ସବ ନେ ବାହାର ଜିଲ୍ଲାନୁ କଳାକାରମାନେ ଭିଲ ଯୋଗ ଦେବେ କହିଛନ୍ କମିଟି ସଦସ୍ୟ। ଆମେ ଯେନ୍ ଗେଟ୍ଟା ବନଉଛୁ ଆମର ନିଜର ସ୍କ୍ରେଚ୍ରେ ଏଇଟା ବନଉଛୁ, ଆଉ ସେଟା ଗୋଟେ ମନ୍ଦିର ଢାଞ୍ଚାରେ ଗୋଟେ ତିଆରି ହେବା। ତାପରେ ଆମର ମୂର୍ତ୍ତି ଯେନ୍ ତିଆରି ହେବା, ଆମର ଆଦିତ୍ୟ ନାୟକ ବନଉଛନ୍, ସେ ଚକଲି ଫାର୍ମର ସେ ଗୋଟେ ଏଥର ମୂର୍ତ୍ତିର ଗୋଟେ ନୂଆ ଡିଜାଇନ୍ରେ ବନଉଛନ୍। ସିଂହ ଫିଙ୍ଗ ହେଇକିରି 4ଟା ସିଂହ ଥାଇକିରି ସେଇଟା ମାଆ ବସିଥିବେ। ତାପରେ ଆମର ଗୋଟେ ଏଥର ନୂଆ ଗୋଟେ ମାଆଙ୍କର ଛତରଟେ ବନା ହେଉଛି, ମାନେ ସେ 4 ଫୁଟ 4.5 ଫୁଟର ଗୋଟେ ଛତରଟେ ବନା ହେଉଛି, ସେଇଟା ମାଆଙ୍କର ଉପରେ ଲାଗ୍ବା। ସେଇଟା ଗୋଟେ ଆମ ନୂଆ ଆକର୍ଷଣଟେ ରୂପାର, ସେଇଟା ବନା ହେଉଛି ଆମର କଟକରେ ବନା ହେଉଛି। ପୂଜା ଷଷ୍ଠୀ ଆମର କଳସ ଯେନ୍ଟା ଅଧିବାସ ଇଏ କରାଯାଇସି, ସେଇଟା ଆମର 1 ତାରିଖ ଅଛି। 2 ତାରିଖ ଦିନ ଆମର ସପ୍ତମୀ ଅଛି, 3 ତାରିଖ ଦିନ ଅଷ୍ଟମୀ ପୂଜା ଅଛି, 4 ତାରିଖ ଦିନ ନବମୀ ପୂଜା ଅଛି, ଆଉ 5 ତାରିଖ ଦିନ ଆମର ଦଶମୀ ପୂଜା ଅଛି, ଆଉ 6 ତାରିଖ ଦିନ ଆମେ ଆମର ବିସର୍ଜନ ପ୍ରୋଗ୍ରାମ ରଖିଛୁ। ଆମେ ଏଥର ବିସର୍ଜନ ଆମର ମୂର୍ତ୍ତି ପ୍ରୋସେସନ ଇଏରେ ବିସର୍ଜନ ଦିନ ବିଭିନ୍ନ ବାଜା ଘଣ୍ଟ, କଟକର ଗୋଟେ କଣ୍ଢେଇ ନାଚଟେ, ପୁରୀର ଗୋଟେ ଦୁର୍ଗା କାଲି ନରସିଂହ ମହାପ୍ରଭୁଙ୍କ ଏନ୍ତା ଅବତାର, ଏସବୁ ନାଚ ବ୍ୟବସ୍ଥା କରିଛୁ। କଣ୍ଢେଇ ନାଚ ଗୋଟେ ହେବା ପୁରୀର, ଆଉ ଆମର ଦୁଲଦୁଲି ବାଜା ବାଜିବା, ଶଙ୍ଖ ବାଲି ରହିବେ, DJ ରହିବା, ଏମିତିକି ଧୁମଧାମରେ ପ୍ରସେସନ କର୍ମୁ। 2 ବର୍ଷ ତ ଆମେ କୋଭିଡ଼ ଲାଗି ପୂଜା କରି ନା ପାରିଲୁ, ଯେ ଆମେ ପୂଜା ହେଲା କିନ୍ତୁ ସେଇ ଜାକଜମକରେ ନା ହେଲା। ଆମ ନିଜ ନିଜ ଭିତରେ କଲେକ୍ସନ କରିକିରି ଆମେ ଛୋଟ ଆକାରରେ ମାଆକେ ବସେଇକି ପୂଜା କଲୁ। ତାପରେ ଆମର ପୂଜାର ଗୋଟେ ଖାସ ଭଲ ଆକର୍ଷଣ ହେଉଛି ଆମ ଲଟେରି, ଯେନ୍ଟାକି ଆମର ପୁରା ଅନ୍ଥଟିକ ପୁରା ସାର୍ପ ହିସାବରେ ହେସି, ଯେନ୍ଟାକି ଆମର ପୂଜାର କଲେକ୍ସନର ମେନ୍ ମାଧ୍ୟମଟା ହେ ସେଇଟା। ଆଉ ବହୁତ ଗୁଡ଼ିଏ ପ୍ରାଇଜ୍ ବି ରଖାଯାଏ ସେଥିରେ, 50 ଟଙ୍କା ତାର ଦାମ ଅଛେ। ଇଥର ମହା ଆଡ଼ମ୍ବରଟି ହେବା ଦୁର୍ଗା ପୂଜା। ଆଇସ୍କ୍ରିମ୍ କାଠି ନେଇ ମାଆଙ୍କର ତୋରଣ ବନାଯିବା। କରୋନା କଟକଣା ଲାଗି ଗଲା 2 ବଛର ଜାକ ଚକମନେ ପୂଜା ନେଇ ହେଉଥାଇ, ଇଥର କିନ୍ତୁ ବନେ ଧୁମଧାମ ଥି ମାଙ୍କର ସ୍ୱାଗତ କରିବେ ସହରବାସୀ।
ସମ୍ବଲପୁରନୁ କ୍ୟାମେରା ପର୍ସନ ଅଜିତଙ୍କ ସାଙ୍ଗେ ଶୁଭଶ୍ରୀ ବାରିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।